जुहार नुआखे एक्सप्रेस संगे मुई अनुराधा खबर मूलकर्मा मुखिया खबर नु आयबार किछि दिन आम लागि गुरुत्वपूर्ण बारनु कमिचे संक्रमण कम्बानी टेस्टिंग पिक छुईचे कि नहीं जानबाके लागबा आर दुई नु चार दिन स्वास्थ्य निर्देशक विजय महापात्रंकर प्रतिक्रिया देश में बढ़ुचे ओडिशा ने कमुचे कोरोना 24 घंटा ती 8520 पॉजिटिव खोर्धानु 2262 सियाड़े आई सुंदरगढ़ ने हजारे तलके दिनकिया संक्रमण फेर छह जन कर जीवन नेला किलर भाइरस ब्रिज नहीं तो भोट नहीं जिदने अटकिले देवगढ़ तिलेगणी ब्लॉक कोदागुड़ा और झीरपाणी गाँव लुके शोभायात्रा करी लोकों को भोट नहीं देवाके कले सचेतन कामे नहीं है पर वेट ब्रिज दुर्बलिया काम करी की खाई गले लाख लाख टंका धान उजन करवार ने हैरान चासी कहार लगीर बनाई थे वेट ब्रिज चासिंग का प्रश्न पचानबे बच्चर बयस ने घर लगी संघर्ष प्रशासन काने नहीं पड़वार वृद्धंकर गुहारी सियाड़े भंगा कुड़िया ने दंपति कलाहांडी नु आयला राय सरकार कर आवास रसत आरु आज वीर सुरेंद्र साई कर 213 जन्म जयंती 1809 मसीहाती समलपुर खिंडागानी हेतिला महान संग्रामी कर जन्म स्मृति थी राय सारा स्वतंत्र कार्यक्रम सियाड़े महान संग्रामी कर जन्म जगार उन्नतिकरण लागि लोकंकर दाबी खबर के फिरमा राइज ने कोरोना स्थिति के नहीं किना स्वास्थ्य निर्देशक विजय महापात्रंकर प्रतिक्रिया बारनु राइज ने धीरे धीरे कमीचे संक्रमण से हिसाबे कम्बानी टेस्टिंग संख्या दिन के 70,000 उपरे परीक्षा होउचे सेति लागि राइज ने पिंक छुईचे कि नहीं जानवा लागि आर दुई नु चार दिन समय अटकिबाके पड़वा सेकेंड लहर ने बहुटे विशेषज्ञ आकलन करिथिले जे जुलाई ने कम्बा किंतु कमी थिला अक्टोबर ने आयबा किछि दिन आम लागि गुरुत्वपूर्ण देश अपेक्षा ओडिशा ने भल स्थिति अछे पॉजिटिविटी देखले भी गुरुतर रोगींकर संख्या कम रहीचे आम जदि देखिबा विगत 7-8 दिन 12 तारीख रु देखिबा धीरे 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 आमर कमुचि जदिओ कमिबाटा एत जोर नुह किंतु आमर वर्तमान बंद कमुचि सेमिति देखिया गले आमर टेस्टिंग रो मात्रा कमी नाही आमर 70,000 ऊपर टेस्टिंग चलीचि से एका टेस्टिंग रे कमिबाटा गोटे भल लक्षण किंतु आउ आमे जेमिति कहिथिलु दुई दिन आगरु आउ दुई तीन दिन परे आमे टोटल ट्रेंडटा जानिबा गोटे 10 दिन रु 15 दिन गोटे ट्रेंड देखिले केते कमुचि सेही अनुसार आमे कहिपारिबा किंतु वर्तमान जदि प्रोविजनली कहिबा एटा गोटे भल इंडिकेसन जोटिक आमर पॉजिटिविटी कमुचि नै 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 कमुनि नै आपण 12 दिन 10 दिन 12 दिन भितरे सबुदिन आनालाइज करन्तु आमर सदाबेळे 15% रु उपरि रहुतला ता मझरे आमर 10% तळकु भी खसिचि किछि गोटे दिन रे जो 11% हेचि तेणु आम से मुझे कहली जेहेतु जे आम हठात गोटे मानने इनफरेन्स पहुँचवा जे यहाँ कमी जाऊँ ठीक नुह कहीं जोटा कमुची बा बढ़ुची बहुत कम डेभीएसनटा बहुत कम अच्छी आप पाकर बड़ लोकंर निमें किसी दिन अपेक्षा करके निश्चय भाव ट्रेनटा जापर आम अवस्था कौन अच्छी द्वितीय जिनस आपलकर जानते आमर हस्पिटालेसन रेट कम अच्छी वेंटिलेटेड पेशेंट भी कम अच्छा पॉजिटिविटी तुलन में भल भाव मन थी गला थर आम को आकलन आसी आमर संख्या जुलाई मसरु कम कि आम जुलाई मसरु कमी ना आम सेप्टेम्बर अक्टोबर पर्यंत आम अधिकार जाइली तेणु मुझे टिके आगु जमी कहली आमर गोटे भल दिग है आमर पॉजिटिविटी कमुची कि पॉजिटिविटी द्रुत बेगर न कमिकी कि धीरे धीरे कमुची
ତେଣୁ ଆଉ କିଛି ଦିନ ଟ୍ରେଣ୍ଡ ଆମକୁ ଦେଖିବାକୁ ପଡ଼ିବ। ଆମେ ଦୁଇ ତିନି ଦିନ ଆଗରୁ ବି କହିଥିଲୁ, ଆମେ ଟୋଟାଲ ବାର ତାରିଖ ଯଦି ହେଲାଣି ଆମେ 25 ତାରିଖ 26 ତାରିଖ ପର୍ଯ୍ୟନ୍ତ ଦେଖିବା ଟ୍ରେଣ୍ଡ କେମିତି ରହୁଛି। 15 ଦିନର ଟ୍ରେଣ୍ଡ, ସେଇ ଟ୍ରେଣ୍ଡ ଦେଖି ଆମେ ଆକଳନ କରି କରି କହିପାରିବା ଯେ ଆମେ ତଳ ଆଡ଼ିକି ଯାଉଛେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେହେତୁ ପର୍ସିଷ୍ଟେନ୍ସଲି ଆମେ ତଳକୁ ଯାଉଛେ, ଏଇଟା ଗୋଟେ ଭଲ। ରାଇଜନେ କମୁଛେ ସଂକ୍ରମଣ ସଂଖ୍ୟା, ଗଲା 24 ଘଣ୍ଟାତି 8,520 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍। କ୍ୱାରେଣ୍ଟିନ୍ରୁ 4,941, ଲୋକାଲ କେସ୍ 3,579, 18 ବର୍ଷରୁ କମ୍ ବୟସର 937 ଜଣ ପଜିଟିଭ ଚିହ୍ନଟ ହୋଇଛନ୍। ଖୋର୍ଦ୍ଧାନେ ସବକନୁ ଅତକା 2,262 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳକେ ସୁନ୍ଦରଗଡ଼ନେ 1,000 ତଲକେ ରହିଛେ ସଂକ୍ରମଣ। ସୁନ୍ଦରଗଡ଼ରୁ 932, କଟକନୁ 779, କଳାହାଣ୍ଡିନୁ 226, ଢେଙ୍କାନାଳରୁ 90 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍। ସେନ୍ତା ଆଇଜ ରାଇଜନେ କରୋନା ନେଇଛେ ଆର୍ 6 ଜଣଙ୍କର ଜୀବନ। ବାଲେଶ୍ୱର, ଭଦ୍ରକ, କଟକ, କନ୍ଧମାଳ ଆର୍ ସୁନ୍ଦରଗଡ଼ନୁ ଜଣେ ଜଣେକର ଜୀବନ ଯାଇଛେ। ରାଇଜନେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଇଟାକେ ମିଶାଲେ 8,520 ବଢ଼ଲା। ବ୍ରିଜ୍ ନାଇନ ତ ଭୋଟ୍ ବି ନାଇନ। ଦେବଗଡ଼ ତିଲେଇବଣି ବ୍ଲକ କଦଗୁଡ଼ା ଆର୍ ଝିନ୍ପାନି ଗାଁ ଲୋକମାନେ ଇ ନିଷ୍ପତ୍ତି ନେଇଛନ୍। ତାର୍ ସାଙ୍ଗେ ଭୋଟ୍ ନାଇଁ ଦେବାର୍ ଲାଗି ଗାଁରେ ଗୋଟେ ସଚେତନତା ଶୋଭାଯାତ୍ରା ଭିଲ୍ କରାଯାଇଛେ। ଗହିରା ନାଲ ଲାଗି ଇ ଦୁଇ ଗାଁକେ ଯିବାର ଆସବାନେ ବହୁତଟେ ସମସ୍ୟା ଦେଖ୍ବାକେ ମିଲ୍ସି। ବର୍ଷା ଦିନେ ଲୋକ କେତନି କେତେ ଅସୁବିଧାର ସାମ୍ନା କରୁଥିବାର କହିଛନ୍। ଖରାଦିନେ ବି ଗାଁନୁ ମୁଖିଆ ରାସ୍ତାକେ ଗଲେ ପାଏନ୍ରେ ଭିଜିକିନା ଯିବାକେ ପଡ଼୍ସି। ପଞ୍ଚାୟତ କାର୍ଯ୍ୟାଳୟକେ ବି କେନ୍ସି କାମେ ଗଲେ ପାଏନ୍ ଦେଇକିନା ଯିବାକେ ପଡ଼୍ସି। ନାଲ ଉପରେ ପୋଲ ନାଇଥିବାର୍ ଲାଗି ଗାଁକେ ଆମ୍ବୁଲାନ୍ସ ବି ଯାଇନେ ଆସିପାର୍ବାର୍। ସେଥିଲାଗି ଦୁଇ ଗାଁ ଲୋକମାନେ ମିଶିକିନା ଭୋଟ୍ ବର୍ଜନର ନିଷ୍ପତ୍ତି ନେଇଛନ୍। ଇ ନେଇକି ଗାଁ ଭିତରେ ଗୋଟେ ଶୋଭାଯାତ୍ରା କରିବା ସାଙ୍ଗେ ଲୋକଙ୍କୁ ଭୋଟ୍ ନାଇଁ ଦେବାକେ ସଚେତନ କରାଯାଉଥିବାର ଦେଖ୍ବାକେ ମିଳିଛେ। ସିଆଡ଼େ ଇ ନେଇକି ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଳି ନେଇ ପାର୍ବାର୍। ଏଇ ନାଳ ପାଇଁ ଆମେ କିଛି ବି କରିପାରୁନାହିଁ। ଆଉ ଏଇ ନାଳ ଯଦି ଆମକୁ ପୋଲ ହେବ ତ ଆମେ ଭୋଟ୍ ଦେମୁ, ଆଉ ନାଇଁ ହେଲେ ତ ଆମେ ଭୋଟ୍ ବି ଦେବୁ ନାହିଁ ବୋଲି ଆମର ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଇଛୁ। ଧୀରପାଣିର ଛୁଆମାନେ ବି ଭାରି ହଇରାଣ, ତାହାଙ୍କୁ ସେ ଆଣିଲା ନେବା ଆସିବା ବେଳେ କିଏ ତ ପଡ଼ିଯାଉଛି, କିଏ ତ ଠିଆ ହୋଇକି ଯାଉଛି। ନେତାମାନେ ସମସ୍ତେ ଆମକୁ ସମସ୍ତେ ଠକି ଯାଉଛନ୍ତି। ଅନେକ ଗୁଡ଼ିଏ ଅସୁବିଧା ଅଛି, ଯେଉଁ ଅସୁବିଧାକୁ ସମାଧାନ କରିବା ପାଇଁ ଆମେ ପ୍ରଶାସନ ପାଖରେ ବିଗତ 2007ରୁ ଆମେ ଲିଖିତ ଭାବରେ ଆବେଦନ କରୁଛୁ, କିନ୍ତୁ ସେଟାକୁ ଆମକୁ କେବଳ ଆଶ୍ୱାସନା ଦେଉଛନ୍ତି କି ହେଇଯିବ ହେଇଯିବ କହିକି, କିନ୍ତୁ କେବେ ହେଉନି। ତେଣୁକରି ଏ ବର୍ଷ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, କଦଗୁଡ଼ା ଏବଂ ଝିରପାଣି ଗ୍ରାମବାସୀ ଗାଁରେ ମଧ୍ୟ ଆମେ ରାଲି କରିକି ସଚେତନ କରିଛୁ ଯେ ଏ ବର୍ଷ ଆମେ କାହାରିକୁ ଭୋଟ୍ ଦେବୁ ନାହିଁ। ଆମ ପକ୍ଷରେ ଯଦି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ତାହେଲେ ଆମେ ମଧ୍ୟ ଭୋଟ୍ ବର୍ଜନ କରିବୁ କହିକି ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। 15 ବର୍ଷ ହେଇଗଲା ଆମେ କମ୍ପ୍ଲେନ୍ କରୁଛୁ ଯେ ପୋଲ୍ଟେ କରିଦିଅ, ପୋଲ୍ଟେ କରିଦିଅ କହିକିରି ଆଉଛନ୍, ଦେଖିକି ପଲେଇ ଯାଉଛନ୍। ଯେନ୍ ନେତା ହଉଛନ୍ ସେ କହୁଛନ୍ ପୋଲ୍ଟେ ବନେଇଦେମା, ଭୋଟ୍ଟା ଦେଇଦିଅ। ଆମେ ହେନ୍ତା ଦେଖି ଦେଖି ଇଟା 3 ଥର କି 4 ଥର ହେଇଗଲାଣି ଭୋଟ୍ ଦେଇ ସାରିଲୁନ, ଏଖେନ୍ ଯାକେ ପୋଲ୍ ନେଇକି କିଛି ରାସ୍ତାଟେ ବି ନି ହେଇ। ଇଆଡ଼େ ସ୍କୁଲ ଛୁଆମାନେ ଯାଇନି ପାର୍ବାର୍, ଇଆଡ଼େ ବର୍ଷା ପାଣି ବଢ଼ି ଚାଲିଛେ। ହେଥିର୍ଲାଗି ଆମେ ଇ ନିର୍ବାଚନଟାକେ ଆମେ ସବୁ ମିଶିକିରି ଝିରପାଣି କଦଗୁଡ଼ାର ଗାଁ ମାଉସୀ ସବୁ ମିଶିକିରି ଆମେ ଭୋଟ୍ ବର୍ଜନ କରୁଛୁଁ। କାମନି ନେଇ ହେବାର ଲାଖ ଲାଖ ଟଙ୍କାନେ ବନା ହେଇଥିବାର ୱେଟ୍ ବ୍ରିଜ୍ ବନା ହେଲା ଦିନଠାନୁ ମାର୍କେଟ ୟାର୍ଡ଼ନେ ତାଲା ପଡ଼ିଛେ। କାମେ ନେଇ ଲାଗ୍ବାନୁ ଜଙ୍କ ଖାଇକି ନଷ୍ଟ ହେବାକେ ବସ୍ଲାନ। ଚାଷୀଙ୍କର ଧାନ ଓଜନ କରବା ଲାଗି ୱେଟ୍ ବ୍ରିଜ୍ ଅଛେ, ହେଲେ ସେଟା କାମେ ନାଇଁ କରବାନୁ ବସ୍ତା ବସ୍ତା କରିକିନା ଓଜନ କରୁଛନ୍ ଚାଷୀମାନେ। କାମେ ନାଇଁ ଆଇବାର ୱେଟ୍ ବ୍ରିଜ୍, ଦୁର୍ବଲିଆ କାମ କରିକି ଖାଇଗଲେ ଲାଖ ଲାଖ ଟଙ୍କା, ଧାନ ଓଜନ କରବାନେ ହଇରାଣ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାନେ ଖତ ଖାଉଛେ ଲାଖ ଲାଖ ଟଙ୍କାନେ ବନା ହେଇଥିବାର ୱେଟ୍ ବ୍ରିଜ୍, ଯେନ ଦେଖବ ଜଙ୍କ ଲାଗିଗଲାନ। ଇ ଦୃଶ୍ୟ ଟିକେ ଦେଖୁନ୍, ବୀର ମହାରାଜପୁର ନିୟନ୍ତ୍ରିତ ବଜାର କମିଟିର ଧର୍ମଶାଳା ଉପବଜାର ପ୍ରାଙ୍ଗଣର ଦୃଶ୍ୟ। ବହୁତ ଦିନ ହେବା ୱେଟ୍ ବ୍ରିଜ୍ ବନା ହେଇଥିଲେ ବି କାମେ ନାଇ ଆଇବାର। କମ୍ପ୍ୟୁଟର ଘରେ ତାଲା ପଡ଼ିଥିବାର ବେଳକେ କାମେ ନାଇ ଲଗାବାନୁ ନଷ୍ଟ ହେଲାନ ୱେଟ୍ ବ୍ରିଜ୍। ଚାଷୀ ଧାନ ନେଇକି ଆଇଲେ ଇ ୱେଟ୍ ବ୍ରିଜ୍ ନେ ଓଜନ କରିକି ମଣ୍ଡି ନେ ଧାନ ଦେବା କଥା, ଫେର୍ ମିଲର୍ ଠାନୁ ଧାନ ଓଜନ କରିକିନା ନେବା କଥା। ହେଲେ ୱେଟ୍ ବ୍ରିଜ୍ କାମ ନେଇ କରବାନୁ ବସ୍ତା ବସ୍ତା କରିକି ଧାନ ଓଜନ କରବାକେ ପଡୁଛେ, ଯାହାର୍ ଲାଗି ଧାନ ବିକ୍ରି କରବାନେ ସମସ୍ୟା ହଉଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଧର୍ମଶାଳା ଧାନମୁଣ୍ଡି ସୋନପୁର ଜିଲ୍ଲାରେ ଚାଷୀମାନଙ୍କର ମଙ୍ଗଳ ନିମନ୍ତେ ସରକାର ବହୁତ ଟଙ୍କା ଖର୍ଚ୍ଚା କରିକିରି ଗୋଟେ ୱେଟ୍ ବ୍ରିଜ୍ ବନାଲେ, ଯେନ୍ଥିରେ କି ଧାନ ଚାଷୀଙ୍କର ଓଜନ କରାହେବା।
ପହିଲା ତ ସେନେ ଅତି ନିମ୍ନମାନବର କାମ ହୋଇଥିଲା, ସେଟା ଫାଟି ଫୁଟା ଯାଇକି ଦେଖିବେ ଆପଣମାନେ କେତେବେଳେ ଗଲେ ବି ସେନେ ଆମେ ଦେଖେଇଦେବୁ ଫାଟି ଯାଇକି, ସେଟା ବିଲକୁଲ ବିଲକୁଲ ନାଇଁ ଚଲବାର। ଆର୍ କାହିଁ ଲାଗି ସେ ୱେଟ୍ ବ୍ରିଜ୍ ତିଆରି ହେଇକି ଆମେ ସେ କଥା ଆମେ ଚାଷୀମାନେ ବି ବୁଝି ନାଇଁ ପାରିବା। ଆମେ ଘରମାନଙ୍କୁ ଚାଷୀ ଧାନ ନାପିକି ନେଉଛେ, ନହେଲେ ଆରାମସେରେ ନିଜେ ବସ୍ତା ବସ୍ତା କରି ନାପୁଛି। ଖାଲି ଧର୍ମଶାଳା ନାଇଁ, ସେ ବୀରମହାରାଜପୁର ଆରଏମସି ଆଡୁ ଉଲୁଣ୍ଡା ଆର୍ ବଡ଼ଖମାନେ ବିଲ୍ ଗୋଟେ ଗୋଟେ ୱେଟ୍ ବ୍ରିଜ୍ ବନା ହେଇଛେ। ଇଥିଲାଗି ମୋଟ 34,48,000 ଟଙ୍କା ଖର୍ଚ୍ଚା ହେଇଛେ। ହେଲେ ଉଲୁଣ୍ଡାନେ ଖାଲି କାମେ ଲାଗୁଥିବାର ବେଲ୍କେ ବାକି ଦୁଇଟା ୱେଟ୍ ବ୍ରିଜ୍ କାମେ ନାଇଁ ଲାଗ୍ବାର। ଖାଲି ଠିକାଦାରଙ୍କୁ ପୁଷ୍ବାର ଲାଗି ୱେଟ୍ ବ୍ରିଜ୍ ବନା ହେଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ସବୁ ୱେଟ୍ ବ୍ରିଜ୍ କାମ କରୁଛେ, ଚାଷୀ ଓଜନ କରୁନେଇଥିବାର ସଫେଇ ଦେଇଛନ୍ ଆରଏମସି ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କର ଯେଉଁ ପ୍ରକ୍ୟୁରମେଣ୍ଟ ସମୟରେ ହଇରାଣ ହରକତ ନ ହେବେ, ଉଚିତ ଓଜନ ହେବ ବୋଲିକରି ଆପଣଙ୍କର ୱେଟ୍ ବ୍ରିଜ୍ ଗୁଡ଼ାକ ଆରଏମସିର ମୂଲ୍ୟବାନ ଟଙ୍କା ଖର୍ଚ୍ଚ କରିକିରି 38,00,000 ଟଙ୍କା ବିନିମୟରେ ଲଗାହେଲା। କିନ୍ତୁ ଆଜି ଦେଖାଯାଉଛି ଯେଭଳି ଭାବରେ ବୀରମହାରାଜପୁର ବ୍ଲକର ବଡ଼ଖମାର ୱେଟ୍ ବ୍ରିଜ୍ରେ ତାଲା ପଡ଼ିଛି, ଧର୍ମଶାଳା ୱେଟ୍ ବ୍ରିଜ୍ କାମ କରୁନାହିଁ। ବୁଝିଲା ବେଳକୁ ଯାଇକରି ସେମାନେ କହୁଛନ୍ତି ଯେ ଯିଏ ମେସିନ୍ ଆଣିକି ଫିଟ୍ କରିଥିଲେ ସେ ଆସିକିରି ଚଳେଇ ନାହାନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଚାଷୀ ଯେଉଁ ଦୁଃଖକୁ ସେଇ ଦୁଃଖରେ ପଡ଼ିଛି। ୟୁଜ୍ ନି କରବା ନା କେନ୍ସି ଚାଷୀ ୟୁଜ୍ ନି କରବା, ଆମେ ବୁରୁମ୍ ପକାବା ଲାଗି କହିଲେ ସେଆଡ଼େ ରୋଡ୍ ଆଡ଼େ ବୁରୁମ୍ ବି ପକାଲୁ, ଚାହୁଁ ଗାଡି କହିଲେ କେହି ଗୋଟେ ଚଢ଼ାଲେ ତ ସିନା ହେବା। ଏଟା ଲୋକ ଲୋକ ଯଦି ନି ଚଢ଼ାଲେ ଆମେ କାଁ କରିପାରମା, ଆମେ ତ ଫ୍ରି ଅଫ୍ କଷ୍ଟ କରୁଛୁ ନା। ଚଢ଼ ଗାଡି ତୁମର ଓଜନ କରିକିରି ଅନଲୋଡ୍ କରିଦିଅ, ଫଙ୍କସନାଲ ଅଛେ, ନନ୍ ଫଙ୍କସନାଲ ନା, ଫଙ୍କସନାଲ ଅଛେ। ଆମର ଲୋଡ୍ ସେଲ୍ ଖରାପ ହେଇଥିଲା, ଆମେ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ ସେଟା ନୂଆ ବି ଲଗେଇ ଦେଇଛୁ। ଯଦି ଚାଷୀଙ୍କର କାମେ ନେ ଏବାର ତ କାହାର ଲାଗି ବନା ହେଇଛେ ୱେଟ୍ ବ୍ରିଜ୍? ଅଭିଯୋଗ କଲେ ପଦକ୍ଷେପ ନେବା ବଦଲେ ନିଜର ମୁଡ଼ ଉପରୁ ଦୋଷ ଛଡ଼ାବା ନେଇ ବ୍ୟସ୍ତ ସରକାରୀ ବାବୁ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜ୍ ହେଉଛେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜନ୍ମ ଜୟନ୍ତୀ। ଇ ଅପସନ୍ରେ ସୁରେନ୍ଦ୍ରଙ୍କର ଜନ୍ମ ଜାଗା ଖିଣ୍ଡା ସାଙ୍ଗେ ସମ୍ବଲପୁରର ଭିନ୍ ଭିନ୍ ଜାଗାନେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛେ। ଆଜି ସକାଳୁ ଭିନ୍ ଭିନ୍ ସଂଗଠନରୁ ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିଥି ଫୁଲମାଲ ଲଗାବାର ସାଙ୍ଗେ ଇ ମହାନ ସଂଗ୍ରାମୀଙ୍କ ଜୟନ୍ତୀନେ ଅବହେଳିତ ହୋଇପଡ଼ିଥିବା ତାଙ୍କର ଜନ୍ମ ଜାଗା ଖିଣ୍ଡା ଗାଁକେ ଉନ୍ନତିକରଣ ଲାଗି ଦାବି କରିଛନ୍। ରାଉରକେଲା ଶୀତଲପଡ଼ା ପାର୍କିଂ ଅଞ୍ଚଳରେ କେତେଟା ଯୁବକ ଡକାୟତି କରବାର ଯୋଜନା କଲା ବେଲ୍କେ ଖବର ପାଇକିନା ଯୋଜନା ପୁଣ୍ଡୁର କଲା ଉଦିତନଗର ପୁଲିସ। ପୁଲିସ ଚଢ଼ଉ କରିକିନା ଘଟଣା ଜାଗାରୁ 3 ଜଣଙ୍କୁ ଗିରଫ କରବାର ସାଙ୍ଗେ 2ଟା ଦେଶୀ ବନ୍ଧୁକ, ଖଣ୍ଡା କଟୁରୀ, ଭୁଜାଲି ସାଙ୍ଗେ 2ଟା ସ୍କୁଟି ଆର୍ 3ଟା ମୋବାଇଲ ଜବତ କରିଛେ। ଘଟଣା ଜାଗାରୁ 4 ଜଣ ଫେରାର ହୋଇଯାଇଛନ୍। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛେ। ଶୀତଲନଗର ଡମ୍ପିଂ ୟାର୍ଡ ପାଖରେ ଗୋଟେ ଲୋନ୍ଲି ଜାଗା ଅଛି, ସେଇଠି କିଛି ଦୁର୍ବୃତ୍ତ କ୍ରିମିନାଲ ସେଠି ବିଭିନ୍ନ ମାରଣାସ୍ତ୍ର ଧରିକିରି ପିସ୍ତଲ ଖଣ୍ଡା ଭୁଜାଲି ଧରିକିରି ସେମାନେ ଗୋଟେ ପ୍ଲାନିଂ କରୁଛନ୍ତି, କିଛି ଗୋଟେ କ୍ରାଇମ୍ କରିବା ପାଇଁ, ବଡ଼ ଧରଣର କ୍ରାଇମ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଏଇ ଖବର ପାଇ ଆମର ଆଇଆଇସି ତାଙ୍କର ଥାନା ଷ୍ଟାଫ୍କୁ ରେଡ୍ କରିବା ପାଇଁ ପଠାଇଲେ। ସାଙ୍ଗେ ସାଙ୍ଗେ ଥାନା ଷ୍ଟାଫ୍ ଯାଇକି ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ସେଠୁ ଦେଖିଲେ ସେ ଶୀତଲନଗର ଡମ୍ପିଂ ୟାର୍ଡ଼ ପାଖରେ 5-7 ଜଣ ଲୋକ ସେଠି ଗ୍ୟାଦରିଂ ଥିଲେ ବିଭିନ୍ନ ମାରଣାସ୍ତ୍ର ଧରିକିରି। ଆଉ ପୋଲିସକୁ ଦେଖିକି ସେମାନେ କିଛି ଲୋକ ଧାଇଁ ପଳେଇଲେ, ସେମାନଙ୍କ ଭିତରୁ ଆମେ 3 ଜଣଙ୍କୁ ଧରିବାକୁ ପାଇଲୁ। ତାଙ୍କଠାରୁ ଆମେ 2ଟା ପିସ୍ତଲ, 3 ରାଉଣ୍ଡ ଲିଭ୍ ଆମୁନେସନ୍, ତାପରେ 2ଟା ସ୍କୁଟି, ସୋଡ୍, ଫାର୍ସା, କଟୁରୀ, କ୍ରୋବାର ଆଉ 3ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ପ୍ରିଭିୟସ୍ ରେକର୍ଡ ଅଛି, ସୁରେନ୍ଦ୍ର ସିଂ ଯିଏ ଅଛି ଆଲିଏସ୍ ଛୋଟୁ, ତା ନାଁରେ 9ଟା କେସ୍ ଅଛି। ସେ ବିଭିନ୍ନ ପ୍ରକାର ଚୋରି ଆଉ ରାଇଟିଂ ଆଣ୍ଟି ସୋସିଆଲ ଆକ୍ଟିଭିଟି ଯେ କେସ୍ରେ ସେ 9ଟା କେସ୍ରେ ଇନଭଲ୍ଭ ଅଛି। ଆଉ ଏକ୍ୟୁଜ୍ ତୋଫାନ ଚୌଧୁରୀ ତା ନାଁରେ 5ଟା କେସ୍ ଅଛି, ସେ ମଧ୍ୟ ସେମିତି ଚୋରି ଆଉ ବିଭିନ୍ନ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ତା ନାଁରେ 5ଟା କେସ୍ ଅଛି। ଅଛନ୍ତି ତାର ଆଉ 4-5 ଜଣ ଫେରାର ଅଛନ୍ତି, ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। କେନ୍ଦ୍ର ସରକାରଙ୍କ ନାରା ସାରା ଦେଶରେ ପକ୍କା ଘର ବନା ହେବା, ସେଥିଲାଗି ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରବାର ସ୍ୱପ୍ନ ଦେଖୁଛନ୍ ପ୍ରଧାନମନ୍ତ୍ରୀ। କିନ୍ତୁ ସରକାରୀ ବାବୁମାନଙ୍କର ଅନଦେଖା ଆର୍ କାମଖିଆଲି ମନୋଭାବ ଲାଗି ଗରିବ ହିତାଧିକାରୀମାନେ ପ୍ରଶାସନ ପାଖେ ନର୍ଦି ନର୍ଦି ହଇରାଣ ହେଉଛନ୍। ହେଲେ ବି କିଏ ତାଙ୍କର ଦୁଃଖ କଥା ନାଇଁ ବୁଝବାର। କଳାହାଣ୍ଡି ଜିଲ୍ଲା ବଗାଡ଼ ପଞ୍ଚାୟତରୁ ଦେଖମା ଆବାସ କେତେ ସତ୍ ଇ ରିପୋର୍ଟ।
95 ବଛର ବୟସନେ ଘର ଲାଗି ସଂଘର୍ଷ। ପ୍ରଶାସନ କାନେ ନାଇ ପଡ଼ବାର ବୃଦ୍ଧଙ୍କର ଗୁହାରି। ସିଆଡ଼େ ଭଙ୍ଗା କୁଡ଼ିଆନେ ଦମ୍ପତି। କଳାହାଣ୍ଡି ନୁ ଆଇଲା ଆବାସ ରସଦ। ବୟସ ବଢ଼ି ଯାଇଛେ ହେଲେ ଅଟକିବା ନାଇ ପାହୁଲ। ଏବେ ବି ଘର ଖଣେକ ଲାଗି ନର୍ଦୁଛନ୍ ବୃଦ୍ଧ। ଆମେ କହୁଛୁ ଧର୍ମଗଡ଼ ବ୍ଲକ ବଗାଡ଼ର ଝସ୍କେତ ନାୟକର କଥା। ନିଜର ବୋଲି ଦୁନିଆନେ କିଏ ନାଇନ। ଇ ବୟସନେ ବି ବଞ୍ଚବା ଲାଗି ଦିନ ରାତ ପରିଶ୍ରମ କରୁଛନ୍। ଆଖିକେ ଆର୍ ଭଲସେ ଦେଖା ନେଇ ଯିବାର। ଚମଡ଼ା ଭି ଲୁଚିକୁଚି ଗଲାନ। ସେବା ମିଲବାର ସମିଆନେ ଭିକ ମାଗିକିନା ଦୁଇ ସମିଆ ନିଜର ପେଟର ଲାଗି ଖାଇବା ଯୋଗାଡ଼ କରୁଛନ୍। ନା ତାଙ୍କର ପାଖେ ରାସନ କାର୍ଡ ଅଛେ, ନାଇଁ କେନ୍ସି ସରକାରୀ ଯୋଜନା। ଆବାସ ଲାଗି ପ୍ରଶାସନ ପାଖେ ବହୁତ ଥର ଗୁହାରି କଲେନ ହେଲେ ଘଟେ ମିଲି ନେଇ ପାରବାର। କାନ୍ତ ଭାଙ୍ଗି ଯାଇଥିବାର ବେଳକେ ତାର ଉପରେ ଜରି ପାଲ ପଡ଼ିଛି। ଖରାଦିନେ ତ ଯାହା ଯେନ୍ତା ଚାଲି ଯାଉଛନ୍, ଶୀତ ଆର ବର୍ଷା ଦିନର ଦୁଃଖ କଥା କହିଲେ ନାଇଁ ସରେ। ଏକରେ ଘର ନାଇଁ, ଖାଇବା ପିଇବା ବି ଅସୁବିଧା, ଲୋକ ନାଇଁ ନା ମୋର ସଖିଆ ଲୋକ ନେଇ, ଯିଏ ଦେଲେ ମୋର ପଟେ ଖାଉଛେ, ଯିଏ ଦେଲେ ଛିଡ଼ା ହାତେ ପିନ୍ଧୁଛେ, ଆର କିଛି ଆର ମୋର ଗତି ଗୋଚର ନାଇଁ। ଯାଇଥିଲି ଏମେଲ ଲଗେ ତ ଦେଖିଦେଲେ ଆରୁ ନା ଭିଡ଼ିଓ କେ ଦେବୁ ବେଲାକେ ଭିଡ଼ିଓ କେ ଦେଲି ତ ଭିଡ଼ିଓ କେ ନିଶୁନି ନେଇ ମିଲେ ବେଲେ। ସେନ୍ତା ବଗାଡ଼ନେ ରହୁଥିବାର ଇ ଦମ୍ପତିଙ୍କର ଅବସ୍ଥା ଉପରେ ଟିକେ ନଜର ପକଉନ୍। ଚନ୍ଦ୍ର ସାହୁ ଆର୍ ସ୍ତ୍ରୀ ଜେମାମଣ୍ଡି ସାହୁଙ୍କର ଜୀବନ ଇ ଭଙ୍ଗା କୁଡ଼ିଆନେ ହିଁ ରହିଗଲା। ଘର ଲାଗି ପ୍ରଶାସନକେ ଜଣେଇଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ରାସନ କାର୍ଡ଼ ନାଇଥିବାନୁ ସବୁ ଯୋଜନାନୁ ବଛିଥିବାର ବେଲ୍କେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ନୁ ବି ବାଦ ପଡ଼ିଛନ୍। ସିଆଡ଼େ ଇ ନେଇକି ସରକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରିଥିବାର ବେଲ୍କେ ପ୍ରଶାସନ ସଙ୍ଗେ ଯୋଗାଯୋଗ କରିକିନା ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ଧର୍ମଗଡ଼ ବିଧାୟକ ମୌସଦୀ ବାଗ। ବ୍ଲକ୍ କେ ଗଲୁ ଯେ ବ୍ଲକ୍ ନେ ପୁନେ ନି ଦେବାର, ଘର ଦୁଆର ନେ ମିଲବାର, ଭାତା ଗୋଟେ ଲୋକେ ପୁନେ ମିଲବାର, ଗୋଟେ ଲୋକେ ମିଲୁଛେ ଗୋଟେ ଲୋକେ ନି ମିଲବାର। ଆର ଆମର ତ ପିଲା ଛୁଆ ନେଇଁ ଗେ, ଆମେ ତ କମାଇଲେ ଖାଉଛୁ, ନିଜେ କମାଇଲେ ଖାଉଛୁ, ଆମର ତ ଘର ଦୁଆର ନେଇଁ ଗେ, ଆମର ତ ଘର ଦୁଆର ଅଧରି ଗଲା ନା, ଶୋଇଛି ଭସ କଲି ପୁଣି ଯିବା ନା, ଘର ନେଇକି ଦୁଆର ନେଇ କିନ୍ ଲାଗି ଆମେ ରେମୁ। ଅତ୍ୟନ୍ତ ଗରିବ ଲୋକ, ଆରେ ତାର ବେଲେ ପିଲା ଛୁଆ କିଛି ନାଇଁ ନା, ସେ ମାଗି ନେଇ ଖାଇଲେ ତାର ଘର ଦୁଆର ନେଇ ଚଲେ, ସେ ଇନ୍ ଗାଁ ହେ ଗାଁ ସେ ଗାଁ ହେଇ କରି ବୁଲି ବୁଲିଟେ ଦୋକାନ ପତ୍ର ବି ମାଗି ମାଗି ଖୋଜେ, ଆର ସେ ଭିକ ମଙ୍ଗାଲା ପଇସା କେ ତା ପେଟ ଗୁଜାରିଶ କରୁଛି। ଆଉ ତାକେ ନା BPL ଅଛେ ନା APL ଅଛେ ନା କିଛି ବେଲେ ଘର ଅଛେ ନା ଫର କିଛି ନାଇଁ ନା। ଯଦି ଆପଣଙ୍କ ଠାରୁ ଏ କଥା ମୁଁ ଜାଣିକି ପୁନର୍ବାର ତାଙ୍କୁ କହିବି, ଆଉ ତାର କ'ଣ ଆସୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ଆଉ ଚନ୍ଦ୍ରମଣି ବିଷୟରେ ମଧ୍ୟ ମୁଁ କହିବି ବିଡ଼ିଓଙ୍କୁ, ସେ ଯାଇକି ଫିଲ୍ଡ ଇନ୍କ୍ୱାରୀ କରିକି କ'ଣ ବ୍ୟବସ୍ଥା ହେଇପାରିବ ନିଶ୍ଚିତ ଭାବରେ କରାଯିବ। ବଗାଡ଼ର ଏହି ହିତାଧିକାରୀଙ୍କର ଅବସ୍ଥା ଦେଖିଲେ ମନ ଭିତରେ ପ୍ରଶ୍ନ ଆସି, ଯଦି ଇମାନେ ଘର ଖଣ୍ଡେ ନାଇଁ ପାଉନ୍ ତ ଆବାସ ଯୋଜନା କାହାର ଲାଗି। କଳାହାଣ୍ଡି ଜିଲ୍ଲା ଧର୍ମକର୍ଣ୍ଣ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଝାରସୁଗୁଡ଼ା ଲୋଇକେରା ଜୋନ୍ ୱାନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ସବ୍ୟାସିନୀ ପ୍ରଧାନ। ବିଜେଡି କର୍ମୀ ଅପହରଣ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍। ପାଞ୍ଚ ଜଣ ଦୁର୍ବୃତ୍ତ ଧମକ ଦେବା ସାଙ୍ଗେ ତାଙ୍କୁ ଅପହରଣ ଚେଷ୍ଟା କରିଛନ୍ ବୋଲିକିନା ସେ ଅଭିଯୋଗ କରିଛନ୍। ଏ ବାବଦନେ ସେ ଲୋଇକେରା ଥାନାନେ ଗୋଟେ ଲିଖିତ ଅଭିଯୋଗ କରିବା ସାଙ୍ଗେ ପୁଲିସ ଛାନ୍ଭିନ୍ ମୂଲ କରିଛେ। ଲୋଇକେରା ଜୋନ୍ ୱାନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଅପହରଣ ଚେଷ୍ଟା ଅଭିଯୋଗ ଆଣିଛନ୍ ବିଜେପି ପ୍ରାର୍ଥୀ ସବ୍ୟସିନୀ ପ୍ରଧାନ। ବିଜେଡି କର୍ମୀ ଅପହରଣ କରିବାକୁ ଚେଷ୍ଟା କରିଥିବାର ସେ ଅଭିଯୋଗ କରିଛନ୍। ପାଞ୍ଚ ଜଣ ଦୁର୍ବୃତ୍ତ ଧମକ ଦେବା ସାଙ୍ଗେ ଅପହରଣ ଉଦ୍ୟମ କରିଛନ୍ ବୋଲିକିନା ସେ କହିଛନ୍। ଲୋଇକେରା ଥାନାରେ ଏ ବାବଦରେ ସେ ଗୋଟେ ଅଭିଯୋଗ କରିବା ସାଙ୍ଗେ ପୁଲିସ ସିଆଡ଼େ ଛାନ୍ଭିନ୍ ମୂଲ କରିଛେ। ଇ ବାବଦନେ ଅତକା ସୂଚନା ଲାଗି ଆମର ଝାରସୁଗୁଡ଼ା ପ୍ରତିନିଧି ପ୍ରକାଶ ରଣା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ପ୍ରକାଶ, ଜାଣିବାକେ ଚାହିଁମି ବିଜେପି ପ୍ରାର୍ଥୀଙ୍କୁ ଅପହରଣ ଉଦ୍ୟମ ଚେଷ୍ଟାର ଯେନ୍ ଅଭିଯୋଗ ଆଇଛେ ସେ ବାବଦନେ କାଣ କହିବେ, ଅପଡେଟ କାଣ? ଦେଖୁନ୍, ରାଜନୀତି ଆର ହିଂସା ଇଟା ବିହାର ଲାଗି ନୂଆ କଥା ନିଶେ, ଇଟା ଆମର
ଓଡ଼ିଶା ଲାଗି ବି ନୂଆ କଥା ଏ ଯେନ୍ ଘଟଣା ଘଟି ଯାଇଛି ଆଜି ଝାରସୁଗୁଡ଼ା ଜିଲ୍ଲା ଲୈକେରାଥି ଗୋଟେ ଅଭିଯୋଗ ଆସିଛି ଜଣେ ବିଜେପି ପ୍ରାର୍ଥୀ ଅଭିଯୋଗ କରିଛନ୍ କି ତାଙ୍କୁ ଶାସକ ବିଜେଡ଼ି ଦଳିଆର ଲୋକମାନେ ରାତି ତାଙ୍କର ଘରେ ଧମକ ଦେଇଛନ୍ ଆର୍ ତାଙ୍କୁ ମାରପିଟ୍ ବି କରିବା ଲାଗି ଚେଷ୍ଟା କରିଛନ୍ ଆର୍ ଅପହରଣ କରିବା ପାଇଁ ଚେଷ୍ଟା କରିଛନ୍ ତା ସଙ୍ଗୀନ ଅଭିଯୋଗ ଆସିଛି ଲୈକେରା ଥାନାକେ ଆମର ସାଙ୍ଗେ ନିଜେ ଅଛନ୍ ବିଳାସିନୀ ମ୍ୟାଡ଼ାମ୍ ସବ୍ୟସିନୀ ମ୍ୟାଡ଼ାମ୍ କାଣ ଘଟିଥିଲା ଆପଣ ସାଙ୍ଗେ ଘଟି ଆପଣ କାଁ ଯେ ଆସିଛନ୍ ଇନ୍କେ ଏଫଆଇଆର୍ ଦେବାର ଲାଗି ମୁଁ ତ ହେତେ ବିଶେଷ କହିବାରକେ ନେଇ ଚାହେଁ ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ରୂପରେ ମୁଇଁ କ୍ୟାଣ୍ଡିଡ଼େଟ୍ ଗୋଟିଏ ତ ଆମର ଯେ ବିଜେଡ଼ି ତରଫରୁ ଯିଏ କ୍ୟାଣ୍ଡିଡ଼େଟ୍ ଉଠିଛନ୍ ସେମାନଙ୍କ ତରଫରୁ ଆମର ପାକେଲଖୁର ବିକ୍ରମ ନାୟକ ସେ କହିଛନ୍ ଯେ ଆପଣ ମାନେ ଆମର ଜିଲ୍ଲା ପରିଷଦରୁ ତୁମେ ହଟିଯ ଆଉ କ୍ଲୋଜ୍ କରିଦିଅ ଆଉ ପଇସାପତ୍ର ସବୁ ପ୍ରଲୋଭନ ଦେଖେଇଛନ୍ ଆଉ ଧମକ ଦେଇଛନ୍ ପଇସା ପତର ଦେଖେଇ କରି ଧମକ ଚମକ ଦେଇଛନ୍ ରାତି ଥି ଆସିକରି ଏନ୍ତା ଅଭିଯୋଗ କରୁଛନ୍ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଆଚ୍ଛା ଆପଣ ବି କିଛି ଅଭିଯୋଗ ଆଣିଛନ୍ କି ଆପଣଙ୍କୁ ବି ଏନ୍ତା ଧମକ ଚମକ ଦିଆହେଇଛି ଆଉ ଆପଣଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଛନ୍ ଆପଣ ଅଭିଯୋଗ କରିଥିଲେ ଆଜ୍ଞା ଗୋରା ରାତି ଏକଟାରେ ମୋ ନାଁ ପ୍ରଦୀପ ପ୍ରଧାନ ଭାରତୀୟ ଜନତା ପାର୍ଟି ପାଖରେ ପାର ମୁଁ ସମ୍ପାଦକ ଅଛେ ଗଲା ରାତି ଆଜ୍ଞା ଏକଟାରେ ରାତି 1 ବଜେ ମାନେ 5 ଜଣ ଲୋକ ଆସିକିରି ଗମର ଘରର କବାଟରେ ମାନେ ପିଟିଲେ ବାଲେ ଲାଗ ଭିନ୍ ମାରିଲେ ଜୋର ସାଉଣ୍ଡ ନେବାରୁ ମୁଇଁ ଉଠିଲି ଆଜ୍ଞା ଆଉ ଯେତେବେଳେ କବାଟ ଖୋଲିକି ଦେଖିଲି 5 ଲୋକ ଅଛନ୍ ସେଥିରୁ ମାନେ କବାଟେ ଖୋଲିଛନ୍ତି ଘରଟି ଢୁକିଗଲେ ବୋଲେ ଆପଣମାନେ କିଏ କେଉଁ ପଚାରାଲି ନି ସେମାନେ କହିଲେ ମୁଁ ବିଜେଡ଼ି ପାର୍ଟିରୁ ଆଇଛୁ ବୋଲେ କାଁ ଲାଗିଛନ୍ ବୋଲେ ମୋତେ କହିଲେ ସାଲା ଗଣ୍ଡ ମାନେ ଗଣ ଲୋକ ଛୋଟ ଲୋକ କି ମାନେ ବଡ଼ ନେତା ହେଇକି ମୋତେ ପ୍ରାର୍ଥୀ ଉଠାଉଛୁ ତୋର ବେଶୀ ଦମ ହେଇଗଲା ବୋଲିକିରି ମୁଁ ଧମକ ଚମକ କଲେ ତାର ବାଦ ମୁଇଁ କହିଲି ଚାଲ ବାହାର ଦେ ଇନେ ଭିତରେ କଥାବାର୍ତ୍ତା ନାଇଁ ବାହାର ଦେଇଛନ୍ କହିଲି ବାହାର ଦେଇଛନ୍ ଗଲି ବୋଲେ ମୋତେ କହିଲେ ଆରେ ବାବୁ ତୋତେ ଆମେ ଭଲ ଭାବେ କହିଦେଉଛୁ ମାନେ ତୁ ତୋର ପ୍ରାର୍ଥୀକେ ତୁମର ପ୍ରାର୍ଥୀକେ ତୁ ୱିଡ୍ର କରିକ ତୋତେ ମାଲେମାଲ କରିଦେମୁ ତୋର ଫ୍ୟୁଚର ମାନେ ବନେଇଦେମୁ ଆମେ ଏସବୁ ଲୋପ ଦେଖାଇଲେ ତାର ମାନେ ସେନୁ କହିଲେ ମୋତେ ଯଦି ମୁଁ ଆମର କଥା ନେଇ ମାନିଛୁ ବୋଲେ ତୁଇ ଇଲେକ୍ସନ୍ ହେବାର ଆଗରୁ ତୁଇ ଗାଁ ଛାଣିକି ପଲା ତାର ବାପ କେନ୍ତା ଯିବି ମାନେ ମୁଇଁ କଥାବାର୍ତ୍ତା ଲାଗିଲି ସେଟା ହେଇନିପାରେ ଆପଣମାନେ ଯେଉଁ ତୋ ସଙ୍ଗେ ଯୁକ୍ତିତର କରିନିପାରେ ବୋଲି ମୁଇଁ ମାନେ ସେମାନଙ୍କେ ବୋଟଉଥିଲି ସେମାନେ କାଁ କଲେ ମୋତେ ଧାନ 2ଟାକେ ଧରିଲେ ଆଉ ଗାଡ଼ିଟା ମିଶ୍ରମ ମାନେ 50 ମିଟର ଦୂରରେ ଥିଲା ମୋତେ ଗାଡ଼ି ପାଖେ ଘିଚି ନେଉଥିଲେ ତାର ଆମେ ଛୁଣି ଆସିକିରି ମାନେ ଛୁଣି ହେଇଗଲି ଆଉ କୁଦିକି ଆସିକିରି ଘରେ ଢୁକିଗଲି ତାପରେ ଆପଣଙ୍କୁ ଆଉ କିଛି ଥ୍ରେଟନିଂ ଆସେ ଫୋନ୍ କଲ୍ ଏନ୍ତା କିଛି ଆସିଛି ବେଲେ ନାଇଁ ନାଇଁ ଫୋନ୍ କଲ୍ ଆସିନି ଏଇଟା ଯେନ୍ ଘଟଣା କେବେ କାଲି ଘଟିଥିଲା ବୋଲେ ଆଜି ଆପଣମାନେ କେମିତି ଆସିକି ଏଫଆଇଆର ଦେଉଛନ୍ କାଲି ରାତି 1ଟାରେ ହେଇଥିଲା ରାତି 1ଟାରେ ସକାଳୁ ଉଠିଲୁ ମାନେ ସବକେ ଆମର ଭାରତୀୟ ଜନତା ପାର୍ଟିର ସବକେ ଆମେ ଖବର ଦେଲୁ ଯେ ଘଟଣା ଏନ୍ତା ଏନ୍ତା ହେଇଛେ କେନ୍ତା କର୍ମା ତା କଥା ଲାଗିଟା ଏଫଆଇଆର ଦେଇ ଆସିଲୁ ଆଉ କାହିଁକି ଆମର ମୋର ଉପରେ ବିପଦ ଅଛେ ମାନେ ଗୋଟେ 4-ଚକିଆ ଗାଡ଼ି ଥିଲା ମୋତେ ଘିଚିକି ମାନେ ଅପହରଣ କରିବା ଚେଷ୍ଟା କରିକି ନେଉଥିଲେ ଲେକିନ୍ ମୁଁ ଛୁଣା ଆସିକରି ପଳେଇ ଆସିଲି ଦେଖୁଛନ୍ ତ ଏଇଟା ହେଉଛି ସାଙ୍ଘାତିକ ଅଭିଯୋଗ ରାତି 1 ବଜେ ଆସିକରି ତାଙ୍କର କବାଟକେ ଖଟଖଟେଇକି ତାଙ୍କ ଭିତରେ ଯେତେବେଳେ ବାହାରକେ ବାହାରିଲେ ତାଙ୍କେ 4-ଚକିଆ ଗାଡ଼ି ତି ଘିଚିକି ଅପହରଣ କରିବା ଲାଗି ଚେଷ୍ଟା କରୁଛନ୍ ବୋଲି ଯେନ୍ ଅଭିଯୋଗ କରୁଛନ୍ ଏଇଟା ସାଙ୍ଘାତିକ ଅଭିଯୋଗ ଆଉ ତାପରେ ଆମର ଯେନ୍ ସବ୍ୟସିନୀ ମ୍ୟାଡ଼ାମ୍ ଅଭିଯୋଗ କରୁଛନ୍ ତାଙ୍କୁ ବି ଏନ୍ତା ଧମକ ଦେଉଛନ୍ ପଇସା ପତର ଲୋଭ ଦେଖାଉଛନ୍ ବୋଲେ ରାଜନୀତିଟା ଯେନ୍ କହୁଥିଲେ ସଫ ସୁତୁରା ଲୋକମାନଙ୍କର କାମେ ଦେଶ ଚଲାବାର କାମେ ବୋଲେ ଏଇଠି ତ କ୍ରିମିନାଲ ମାନଙ୍କର ଯେନ୍ ଉତ୍ପାଦ ଦେଖାଦେଲାଣ ଇତାକେ ରାଜନୀତିକି ସମାଜ ସୁତୁରା କେନ୍ତା କରି କହେମା କାହିଁକି ଯଦି ପ୍ରାର୍ଥୀ ନିଜକେ ସୁରକ୍ଷିତ ନାଇଁ ମନବେ ବୋଲେ ରାଜନୀତି ସ୍ୱଚ୍ଛତା ଆସ୍ବା କେନୁ ଯେନ୍ତା ଆମର ପ୍ରତିନିଧି କହୁଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀନୁ ନାଁ ହଟାବାର୍ ଲାଗି ବିଜେପି ପ୍ରାର୍ଥୀ ସବ୍ୟସିନୀ ପ୍ରଧାନଙ୍କୁ ଅପହରଣ ଉଦ୍ୟମ ଚେଷ୍ଟା କରିଛନ୍ ସେ ନେଇକି ସେ ଥାନାରେ ଅଭିଯୋଗ କରିଛନ୍ ବହୁତ ବହୁତ ଧନ୍ୟବାଦ ପ୍ରକାଶ ରଣା ଆମର ସାଙ୍ଗେ ଯୋଡ଼ି ହେଇଥିଲା ଓ ଏତକା ସୂଚନା ଦେଉଥିଲେ ଜୀବନ ଥିବାର ତକ୍ ବଞ୍ଚବାର୍ ଲାଗି ସଂଘର୍ଷ କରୁଛନ୍ ଗୋଡ଼ ଚାଲୁ ନେଇଥିବାର ବେଲ୍କେ 2 ମୁଠା ଦାନା ଯୋଗାଡ଼ କରବାର୍ ବି ବହୁତ କଷ୍ଟ ଗାଁର କିଏ ଟିକେ ଦେଲେ ଖାଇବାକେ ଦେଲେ ପେଟ ପୁର୍ସି ନେହେଲେ ଦିନ ସାରା ଉପାସ ରହେସନ୍ ଘେସଡ଼େଇ ଘେସଡ଼େଇ ରୋଷେଇନୁ ମୂଲ କରିକି ଖାଇବା ପିଇବା ତକ୍ ସବୁ କାମ କରୁଥିବାର ବେଲ୍କେ ସରକାରୀ ଯୋଜନାନେ ସାମିଲ କରିବାକେ ଦାବି କରିଛନ୍ ସମାଜସେବୀ ଚାଲବାର ନାଇଁ ଗୋଡ଼ 2ଟା ସାହା ବୋଲି କିଏ ନାଇଁନ ଜୀବନ ଥିବାର ତକ୍ ବଞ୍ଚବାର୍ ଲାଗି ସଂଘର୍ଷ ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଟଙ୍ଗପାନି ଗାଁର ଡାଲିମ୍ବ ବାକର କଥା ବୟସ ମାତ୍ର 50 ବରଷ
पहला स्वामी अलगा करि दिले तार परे परे ताकू एकला करि दिले निजर जन्म कला बापा मा लुकर घरे काम करि कि पेट पुसुथिले गोला बच्छर साइकिल नु पड़ी कि गोर दुईटा आर काम नै दबार गोर चालू नै थिबार बिलके दुई मुठा दाना जुगाड़ करबाटा भी तांकर लागि बने कष्ट एंताने गाँर किए टिके खाइबाके दिले तांकर पेट पुरसी ना हेले दिन सारा उपास घेसड़ई घेसड़ई रांधवा नु मूल करिकी खाइबा पीबा तक सबु काम एकला करिथिसन सरपंच के कहली जे सरपंच तो टाइम नुए हे बोला तो बयस नुए हे किछि नुए हे तोर भोता नि हे किछि नि हे हेंता कहिकिरी कहला चौल हेले 35 केजी कर दे दे 5 केजी टा केते खाइबी बोलकिरी कहली जे चौल भी नि कर देला किछि नि कि दुखी भी देखला नि आज केनता होछु कि का करछु बोलकिरी गाँव सरपंच आज सरपंच भी आसिकिरी मते किछि टिके साहय करबार नि किछि नि घेसड़ी घेसड़ी केनता से मैंने रांधबे काट के नु आनबे आउ पान के नु आनबे जे से मैंने रांधी करी खाइबे मुई भी पान पुनी आइन देसी केते बेले काट भी मुई फाल कर देगरी काट अछे बेले मुई फाल कर देसी मुई हेले केनु आउ आनिकरी जंगल दे आउ पारबी गे मोर हेले सुविधा आउ सब बेले रहबा गे खाली सेतकी नाइ से खाइबा पीबा ठीक नै थिबार बिलके केनता घरे डालिंबो पड़ी रही छन टिके देखु माइट घर भांगी जाइथिबार बिलके घरे वर्षा टिके खेले पाइन गोलुछे याडे कांत भी भुसड़ी पड़ी भंगा ददरा घरे निजर जीवन बंचुछन चिकित्सा लागिर पैसा भी नहीं नो असहाय महिला को सरकारी योजना ने शामिल करी सहायता जुगे देबा के सेनोर समाजसेवी माने दाबी करिछन अंतोदय कार्ड जरिया ने 35 केजी चाउल संगे घर जुगे देबा के कहिछन पंचायत निर्वाही अधिकारी तांको भत्ता मिलबा कथा जेंटा के नि मिलबार चाउल तांको 5 केजी मिलुछे जेंटा के 35 केजी मिली पारबा कथा तांको सेटा भी से नि मिलबार बिजु हमर रहो कि से जेंसी भी योजना हो रे बिजु पक्का घर हो कि हमर आवास योजना हो जेंसी भी रे घर टे तांको निहाते मिलबा कथा घर भी तांको नै मिली तो अनुरोध करमु सरकार को जदि तांको लागि घर टे हे पारता बहुत भलेता फास्ट तांको जेंटा जति कि हमर सरकारी सुविधा हेबो सेटा भी हमें जोगे देवु जहाँ आम द्वारा संभव हो सब आम जोगे देवु ताकु घरटा आमर वेटिंग लिस्ट अच्छी सेटा हमर नुआ सिलेक्शन तो है अच्छी लिस्टा वेट लिस्ट सेटा अच्छी से वेट लिस्ट अनुसार आम टार्गेट आसीगले से घर भी पाइपर दुख भोगुवारी डालीमकर आखि लुह झरवा बंद हो नहीं थार बिल्के सहायता लगे हाथ जोड़ी निवेदन कर समलपुर जिला कुचिंडा नु समय रंजन धल का रिपोर्ट अर्गस न्यूज नुआखाई एक्सप्रेस के इन रखमा रहुचें जुहार।